କାହ୍ନା ଆଜି ଗୋଟେ ଭଉଣୀ ଉପରେ ଗୋଟେ ଷ୍ଟୋରି କହ। ଅଜିତ ଭଉଣୀର ତ ବହୁତ କିଛି ଷ୍ଟୋରି ଅଛି। ଭଉଣୀ ଗୋଟେ ଛୋଟ ଷ୍ଟୋରି କହୁଛି। ଭଉଣୀର ମହତ ଆଜିକାଲି କେହି ବି ବୁଝିପାରିବେନି। ଭଉଣୀ କଥା କହିଲେ ମୋତେ ବହୁତ କଷ୍ଟ ଲାଗେ। ଭଉଣୀର ମହତ ମାନେ ଭାଇମାନେ କେହି ବୁଝିପାରୁନାହାନ୍ତି। ଯଦି ଗୋଟେ ପ୍ରୋବ୍ଲେମ୍ରେ ପଡ଼ିଛ, ଗୋଟେ ସାଙ୍ଗସାଥିରେ ଗୋଟେ ବହୁତ ପ୍ରୋବ୍ଲେମ୍ ଅଛ, ତୁମର ଗୋଟେ 100 ଟଙ୍କା ଦରକାର ହେଉଛି, ତୁମେ ଥରେ ଦେଖ ପଚାର ତୁମ ସାଙ୍ଗସାଥି ସମସ୍ତଙ୍କୁ ଫୋନ୍ କରିବ, ଆରେ ଭାଇ ପଇସା କିଛି ଅଛି ପଠେଇବୁ? ସେ କହିବ ନା ପଇସା ନାହିଁ କିଛି ନାହିଁ। ଆଉ ଗୋଟେ ଭଉଣୀକି ଫୋନ୍ କରିବ, ଦିଦି 50 ଟଙ୍କା ଅଛି ପଠେଇବୁ କି? ନା ତୁ କ'ଣ କରିବୁ କି ପଇସା? ସେ ତ କାଲି ପଠେଇଥିଲି ପଇସା କ'ଣ କରିବୁ? ନା ଦରକାର ଥିଲା, ଗୋଟେ ଅସୁବିଧା ଥିଲା। ସେ କହିବ ନା ନା ମୋ ପାଖରେ କିଛି ଅସୁବିଧା ନାହିଁ। ତାପରେ 2 ସେକେଣ୍ଡ ଛାଡ଼ି ନଥିବୁ, ତାପରେ ଦେଖିବୁ ତ ଫୋନ୍ ପେରେ 50 ଟଙ୍କା ହାତି ପଳେଇ ଆସିଥିବ। ତୁ ଭାବିବୁ କିଏ ଦେଇଛି ବୋଲି, ଦେଖିବ ସେ ପଇସାଟା ଭଉଣୀ ଦେଇଥିବ। ଯେତେ ସାଙ୍ଗସାଥି ଯେତେ ପଇସା ମାଗି ମାଗି ଠିଆ ହେଇଛୁ, କେହି ଦେବେନି ପଇସା। 2 ମିନିଟ୍ ଭଉଣୀ କହିବ ନା ପଇସା ଦେବିନି, ମୋ ପାଖରେ ପଇସା ନାହିଁ, ସବୁବେଳେ ପଇସା ନେଉଛି, ଏମିତି ବାଜେ ବାଜେ ଖର୍ଚ୍ଚ କରିଦେଉଛି, ମଦ ପିଇ ଦେଉଛି, ସିଗାରେଟ୍ ଆଣି ଦେଉଛି। ଭଉଣୀ ଏ କଥା କହିବ, କିନ୍ତୁ ଖାଲି ଅସୁବିଧା ଗୋଟେ ପଦ ଶୁଣିଦେବ ଭଉଣୀ କ'ଣ ଅସୁବିଧା ହେଇଛି ବୋଲିକି, ତାପରେ ଫୋନ୍ଟା କାଟି ଦେଇକି 2 ମିନିଟ୍ ଯାଇନଥିବ, 2 ମିନିଟ୍ ପରେ ଫୋନ୍ଟାକୁ ଚେକ୍ କରିବ। ଫୋନ୍ଟା ଚେକ୍ କରିବ, ତୁମେ ଯଦି 50 ଟଙ୍କା ମାଗିଥିବ, ଫୋନ୍ରେ 100 ଟଙ୍କା ପଳେଇ ଆସିଥିବ। ତୁମେ ସେଠୁ ବୁଝିବନି ଭଉଣୀ ଦେଇଦେଲା ତ ହାତ ଦେଇଦେଲା, ଗଲା ଅସୁବିଧା ହେଲା, ଯାହା ହେଲା ସିଏ ହେଲା। ସିଏ ଯେତେବେଳେ ଗୋଟେ ପ୍ରୋବ୍ଲେମ୍ ଥିବ, ଗୋଟେ କ'ଣ ଗୋଟେ ହେଇଯାଇଛି କ'ଣ ନାହିଁ, ଭଉଣୀ ବୁଝିବନି, କହିବ ଭାଇ ଚାଲୁନ ଟିକେ ଯିବା ବଜାରକୁ। ଆମମାନଙ୍କ ପିଲାମାନେ ଏବେ ବୁଝିବେନି, ହେ ମୁଁ ଯାଇପାରିବିନି, କିନ୍ତୁ ଆଉ ଗୋଟେ ଝିଅ ଡାକିବ, ଆରେ ପିଲା ଚାଲ ଯିବା, ତୁମେ ତ ବୟଫ୍ରେଣ୍ଡ ଡାକିବ, ଆମେ ଟିକେ ମାର୍କେଟିଂ କରିବାକୁ ଗଲେ ହୁଅନ୍ତାନି? ନା ହଁ ହଁ ମାର୍କେଟିଂ କରିବା ପଳେଇବା, ସାଥି ହାତି ପଳେଇବା ମାର୍କେଟିଂ କରିବା ପାଇଁକା। ସାଥି ହାତି କହିବ ହଁ ସାଥି ଯିବା ମାର୍କେଟିଂ କରିବା, ଯିବା, ପଇସା ଅଛି? ନା ବା ପଇସା ଅଛି ମୋ ପାଖରେ ନାହିଁ। ନା ନା ପଇସା ଅଛି ମୋ ପାଖରେ, କିଛି ଟେନସନ୍ ନିଅନି, ଆସ ଯିବା ମାର୍କେଟିଂ କରିବା, ମାର୍କେଟିଂ କରିକି ଆସିବା। ଆଉ ନା କେତେବେଳେ ଯିବା? ନା 4ଟା ବେଳକୁ ଯିବା। ସେଇ 4ଟା ବେଳକୁ ଯଦି ବୋଉ ପଚାରିବ ପୁଅ 4ଟା ବେଳକୁ କ'ଣ କାମ ଅଛି କି? ଦିଦିକି ଟିକେ ନେଇକି ଯାଇଥାନ୍ତୁ ମାର୍କେଟିଂ କରିଥାନ୍ତା, କୁମାର ପୂର୍ଣ୍ଣିମା ଅଛି। ତୁ ସେଇଟା ସେ ବୁଝିବ ନାହିଁ, କ'ଣ ନା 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 ବୋଉ ମୋର 4ଟା ବେଳକୁ ପୁରା ଇମ୍ପୋର୍ଟାଣ୍ଟ କାମ ଅଛି, ମାନେ ବହୁତ ବଡ଼ କାମ ଅଛି, ମୁଁ ଯିବି ସେ କାମଟା କରିବି। କିନ୍ତୁ ଏଇଠି ସେ ଭଉଣୀ ତାକୁ ଏତେ ସାହାଯ୍ୟ କରିଥିବ, ଭଉଣୀ ତାପରେ କହିବ ହଉ ହଉ ବୋଉ ତୁ ବ୍ୟସ୍ତ ହ ନା, ସେ ଯାଉ ମୁଁ ତାର ଗୋଟେ କାମ କ'ଣ ଅଛି, ଯାଉ ମୁଁ ବସ୍ରେ ଯାଇକି ମାର୍କେଟିଂ କରି ଆସିବି। କିନ୍ତୁ ଭଉଣୀ ତୁମ ପାଇଁକା ବସ୍ରେ ଯିବ, କିନ୍ତୁ ତୁମେ ଭଉଣୀର ମହତ୍ଵ କିଛି ବୁଝିପାରିବନି। ଆଜିକାଲିଆ ପିଲାମାନେ ଭଉଣୀର ମହତ୍ଵ କେହି ବି ବୁଝିପାରୁନାହାନ୍ତି। କହିଲି ମୁଁ କହୁଛି ଭଉଣୀର ମହତ୍ଵ ବହୁତ କିଛି ଅଛି। ଗୋଟେ ଭଉଣୀ ମା' ବୋଉ ମାଉସୀ ପିଇସି ସବୁ କିଛି ଗୋଟେ ଭଉଣୀ, କିନ୍ତୁ ଏବେକା ପିଲାମାନେ କିଛି ଭଉଣୀର କିଛି ବି ମୂଲ୍ୟ ବୁଝୁନାହାନ୍ତି। କିନ୍ତୁ ଗୋଟେ ଝିଅ ଡାକିଦେଲା ତ ଆମେ ଯିବା ପାଇଁ, ଝିଅ ପାଇଁକା ସମସ୍ତେ ବାହାରି ଯାଉଛନ୍ତି, କିନ୍ତୁ ଭଉଣୀ ବସ୍ରେ ପଡ଼ି ଉଠି ଯାଇକି ମାର୍କେଟିଂ କରିକି ଆସିବ। ତାପରେ ଯଦି ସିଏ ଗୋଟେ ଦେଖିଦେବ, ନା ସାର୍ଟଟା ଭଲ ହେଇଛି ମୋ ଭାଇ ପିନ୍ଧିବ, ଆମ ସାର୍ଟଟା ଭଲ ଲାଗିବ, ତାକୁ ଯଦି ବୋଉ 1000 ଟଙ୍କା ଦେଇଥିବ, ସେ ନିଜ ପାଇଁକା 500 ଟଙ୍କା ଡ୍ରେସ୍ ଆଣିକି ଆଉ 500 ଟଙ୍କା ଡ୍ରେସ୍ ରଖିଛ, ନା ନା ଏଇଟା ମୋ ଭାଇ ଏଇଟା ଯିବ ଆଜି କାଲି ବୁଲିବାକୁ ଯିବ, କୁମାର ପୂର୍ଣ୍ଣିମାଟା ଅଛି ମୁଁ ପିନ୍ଧିବି, ମୋ ଭାଇ ପିନ୍ଧିବନି। ସେ 500 ଟଙ୍କା ଡ୍ରେସ୍ ହେଲେ ବି ଭାଇ ପାଇଁକା ନେଇକି ଆସିବ। କିନ୍ତୁ ଗୋଟେ ଭାଇ କେବେ ଭାବେନି ନା ମୁଁ ମୋ ଗର୍ଲଫ୍ରେଣ୍ଡ ପାଇଁକା ଗୋଟେ ଡ୍ରେସ୍ ଆଣୁଛି, ଶାଢ଼ୀ ଆଣୁଛି କି କ'ଣ ଆଣୁଛି, ଭାବିବନି ଯେ ମୋ ଭଉଣୀଟା ଗୋଟେ ଘରେ ଅଛି, ତା ପାଇଁକା କିଛି ଡ୍ରେସ୍ କି କୁମାର ପୂର୍ଣ୍ଣିମା ଆସିଲା କିଛି ନେଇଯିବା। କିନ୍ତୁ ଏବେକା ସମାଜ କିଛି ବି ବୁଝିପାରୁନାହାନ୍ତି, କିନ୍ତୁ ଭଉଣୀ ପାଇଁକା କିଛି ବି କରିପାରୁନାହାନ୍ତି। ମୁଁ କହୁଛି ରିକ୍ୱେଷ୍ଟ କରୁଛି ଭାଇମାନେ, ବହୁତ କରି ରିକ୍ୱେଷ୍ଟ କରୁଛି, ଭଉଣୀର ମହତ୍ଵ ବୁଝ। ଭଉଣୀ ବହୁତ କିଛି ବଡ଼ କରିକି